ରଥଯାତ୍ରା ସମୟ କେତେ ଆଡ଼ୁ ଭକ୍ତଙ୍କ ଆଗମନ ହୋଇଥାଏ। ଠିକ୍ ଏହି ସମୟରେ ବାଲିଗାଁରୁ ଜଣେ ବ୍ରାହ୍ମଣ ଶ୍ରୀକ୍ଷେତ୍ର ଯିବାକୁ ବାହାରିଥାନ୍ତି। ଦାସିଆ, ସାଆନ୍ତେ ପ୍ରଣାମ। ସାଆନ୍ତେ, ତମେ ଆପଣ ଶ୍ରୀକ୍ଷେତ୍ର ଯାଉଛନ୍ତି କି? ବ୍ରାହ୍ମଣ, ହଁ ରେ ଦାସିଆ, ରଥଯାତ୍ରା ଦେଖି ଯାଉଛି। କ'ଣ କହୁଥିଲୁ କହୁନୁ? ଦାସିଆ, ସାଆନ୍ତେ, ମୋର ଗୋଟିଏ ନଡ଼ିଆ ସାଥିରେ ନେଇଯିବ। ବ୍ରାହ୍ମଣ, ହଁ, ଏଇ ଗୋଟେ କଥା, ଦେ ଦେ ନଡ଼ିଆ, ମୁଁ ଜଗନ୍ନାଥଙ୍କ ପାଖେ ତୋର ଭୋଗ ଲଗେଇଦେବି। ଦାସିଆ, ସାଆନ୍ତେ, ଆଉ ଗୋଟେ କଥା। ବ୍ରାହ୍ମଣ, ଆରେ ଆଉ କ'ଣ କହିବ, ବେଗେ କହ, ମୁଁ ସଅଳ ଯିବି ଯେ। ଦାସିଆ, ସାଆନ୍ତେ, ଜଗନ୍ନାଥଙ୍କ ଆଗରେ ନଡ଼ିଆ ବଢ଼େଇ କହିବ, ବାଲିଗାଁର ଦାସିଆ ଶ୍ରଦ୍ଧା ଆଉ ଭକ୍ତିରେ ନଡ଼ିଆ ପଠେଇଛି। ବ୍ରାହ୍ମଣ ଗୋସାଇଁ ଦାସିଆ ହାତରୁ ନଡ଼ିଆ ନେଇ ପୁରୀ ପହଞ୍ଚିଗଲେ। ବ୍ରାହ୍ମଣ, ହେ ଜଗନ୍ନାଥ, ବଳିଆର ଭୁଜ କାଳିଆ ସାଆନ୍ତ, ମୋର କୋଟି ପ୍ରଣାମ। ପ୍ରଭୁ, ଦାସିଆ ଏ ନଡ଼ିଆ ଭେଟି ପଠେଇଛନ୍ତି, ପ୍ରଭୁ ଅର୍ପଣ କଲି। ପ୍ରଭୁ ଜଗନ୍ନାଥ ନଡ଼ିଆ ନେଇଗଲେ। ବ୍ରାହ୍ମଣ, ପ୍ରଭୁ, ମୋ ହାତରେ ଥିବା ନଡ଼ିଆ ଆପଣଙ୍କ ପାଖରେ। ଧନ୍ୟ ପ୍ରଭୁ, ଧନ୍ୟ ତୁମ ମହିମା। କିନ୍ତୁ ପ୍ରଭୁ, ଆପଣ ଫାଳେ ଖାଇ ମୋତେ ଫାଳେ ଦିଅନ୍ତୁ। ଦାସିଆକୁ ମୁଁ କ'ଣ ବୁଝେଇବି? ଶ୍ରୀ ଜଗନ୍ନାଥ ରଥ ଉପରୁ ଫାଳେ ନଡ଼ିଆ ବ୍ରାହ୍ମଣ ହାତକୁ ଦେଇଦେଲେ। ବ୍ରାହ୍ମଣ, ପ୍ରଭୁ, ଆପଣ ଖାଇଲେ ବୋଲି ଦାସିଆ କେମିତି ଜାଣିବ? ହେ ଜଗନ୍ନାଥ, ନଡ଼ିଆ ଖାଇକି ପ୍ରଭୁ ଆପଣ ସଢ଼େଇ ଖୋଳ ମୋତେ ଦିଅନ୍ତୁ। ଠିକ୍ ସେହିପରି ଜଗନ୍ନାଥ ନଡ଼ିଆ ଖାଇ ସଢ଼େଇ ଖୋଳ ପଠେଇଦେଲେ। ଏହାପରେ ବ୍ରାହ୍ମଣ ଭକ୍ତିରେ ଲୁହ ଝରାଇ ବାଲିଗାଁକୁ ଚାଲିଗଲେ। ଦାସିଆ, ସାଆନ୍ତେ, ନଡ଼ିଆ ଭୋଗ ଲଗେଇଦେଲା ତ? ବ୍ରାହ୍ମଣ, ଆରେ ମୁଁ ଭୋଗ ଲଗେଇନି, ତୋ ନାଁ କହିଲା ମାତ୍ରେ ପ୍ରଭୁ ମୋ ହାତରୁ ନଡ଼ିଆ ନେଇଗଲେ ରେ। ଆଉ ଦେ, ତାଙ୍କ ଅଇଁଠା ଭୋଗ ତୋ ପାଇଁ ପଠେଇଛନ୍ତି। ଦାସିଆ, ହେ ପ୍ରଭୁ, ମୋ ଜୀବନ ସାର୍ଥକ ହେଇଗଲା। ବ୍ରାହ୍ମଣ, ହଁ ରେ ଦାସିଆ, ମୁଁ ସିନା ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ସିନା ବେଦ ମନ୍ତ୍ରରେ ପ୍ରଭୁଙ୍କୁ ଆରାଧନା କରେ, ହେଲେ ପ୍ରଭୁଙ୍କୁ ପାଇନି, କାରଣ ମୋର ତୋ ଭଳି ଭକ୍ତି ନାହିଁ। ତୋ ଜାତିରେ ସିନା ନୀଚ, କିନ୍ତୁ ତୋ ଭକ୍ତିରେ ଶକ୍ତି ଅଛି ରେ। ଆଜିଠୁ ତୋ ସମାଜକୁ ନୂଆ ବାର୍ତ୍ତା ଦେଇଦେବୁ। ଭଗବାନଙ୍କ ଆଗରେ ଉଚ୍ଚ ନୀଚ, ଜାତି, ଧର୍ମ ସବୁ ଏଗୁଡ଼ା କିଛି ଦରକାର ନାହିଁ। ଦରକାର ତ କେବଳ ନିସ୍ୱାର୍ଥପର ଭକ୍ତି ଆଉ ପ୍ରାର୍ଥନା। ଦାସିଆ, ହଁ ସାଆନ୍ତେ, ସେ ତ ଭକ୍ତର ଠାକୁର, ସେଥିପାଇଁ ତ ତାକୁ ଦୁନିଆ କହେ ସେ ତ ଭକତ ଭାବରେ ବନ୍ଧା।